ଶୁଣନ୍ତୁ, ବାଜାଜ ଜାଣିଶୁଣି ଇଣ୍ଟରନ୍ୟାସନାଲ ଫସେଇଛି, ସେ ବାଜାଜ କିଛି ଷ୍ଟାଫ୍ ବି ଇନଭଲ୍ଭ ଅଛନ୍ତି, ସେ ତଦନ୍ତ ପରେ ସବୁ ବି ଆସିଛି। କେତେ ଲୋକ ଠକିଛନ୍ତି ଏମିତି? ମୁଁ କାହାକୁ, ମୋର କୌଣସି ବ୍ୟାଙ୍କରେ ଲୋନ୍ ନାହିଁ, ଠକିବି ଜେନୁଇନ୍ ଲୋନ୍ ଠକିବି କାହିଁକି? ଠକି ନାହାନ୍ତି ନା? ଯଦି ଠକି ନାହାନ୍ତି ଏତେ ଆଧାର କାର୍ଡରେ ଆପଣଙ୍କ ଫଟୋ। ଶୁଣନ୍ତୁ, ମୋତେ ମୁଁ ବାର ବାର କହୁଛି, ଶୁଣନ୍ତୁ ସାର୍, ମୋତେ ପ୍ଲାନିଂ କରି ବାଜାଜର କିଛି ଷ୍ଟାଫ୍ ହସେଇଛନ୍ତି, ତାଙ୍କର ଆଗରୁ ଗୋଟେ ପ୍ଲାନିଂ ଥିଲା। ତାଙ୍କୁ ଗାଳି ଗୁଲଜ କଣ କରୁଥିଲେ, ଗାଳି ଗୁଲଜ କଲୁ, ଏମିତି ଏଫଆଇଆର ଦେଇଛନ୍ତି, ମୁଁ ତ ଜାଣିନି। ଆପଣଙ୍କୁ ବାଜାଜ କେମିତି ଚିହ୍ନିଲା, ଫସେଇବ ଠିକ କେତେବେଳେ, ତାପରେ ଚିହ୍ନିବ, ଚିହ୍ନିଲା କେମିତି ପ୍ରଥମେ ଆପଣଙ୍କୁ ବାଜାଜ ସହିତ ଆପଣଙ୍କର ଲିଙ୍କ କଣ? ବାଜାଜ ଷ୍ଟାଫ୍ ସହିତ ମୋର ଲିଙ୍କ ଫ୍ରେଣ୍ଡ ସର୍କଲ ସବୁ ନାଇଁ, ଫ୍ରେଣ୍ଡ ସର୍କଲ ସବୁ ସାଙ୍ଗସାଥି ବସବଟ କରୁ, ସାଙ୍ଗସାଥିରେ ଆପଣଙ୍କୁ ଫସେଇ ଦେବ ଜଣେ। ସାର୍ ମୁଁ କଣ କାହା ପେଟରେ ପଇଛି? ପେଟରେ ଆପଣ ତ ପେଟରେ ନ ପଶିକି କେତେ କଣ କରିସାରିଲେଣି? ସାର୍ ସବୁ ଚକୁ ଡକୁମେଣ୍ଟ କିଛି ମୋର ମ୍ୟାରେଜ ହେଇଥିଲା, ସେଟା ଭୁଲ କଣ? ସେ ସବୁ ବାଜାଜ ପିଲା କିଛି ପ୍ଲାନିଂ କରି ଫସେ। ପ୍ରଥମରୁ କଣ କରୁଥିଲେ ଆପଣ? ମୁଁ ମାର୍କେଟିଂ କାମ କରୁଥିଲି ଷ୍ଟେଟ୍ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ କରୁଥିଲି। ସାର୍ ତ ତଦନ୍ତ କରୁଛନ୍ତି, ସାର୍ ଜାଣିବେ ନା ଠିକ ଲାଇନ ଅଛନ୍ତି? ପୋଲିସ ପକ୍ଷରୁ କହୁଛି ଆପଣ ଜଣେ ପୁରା ଦ୍ରୁତ, କଣ ମୁଁ ଆପଣ ପୋଲିସ ଅଫିସର ଭଳିଆ ତଦନ୍ତ କରୁଛି, ଇନଭେଷ୍ଟିଗେସନ ନାଇଁ। ପୋଲିସ ସୁଦ୍ଧା ସୂଚନା ବର୍ତ୍ତମାନ ଦଉଛନ୍ତି ଆପଣ ଜଣେ ଦ୍ରୁତ ଠକ, କଣ କହିବେ? କେମିତି ଠକେଇ କରୁଥିଲେ, କେମିତି ଜାଲ ବିଷୟ କରିଲେ, କେମିତି ସବୁ ତିଆରି କରୁଥିଲେ, ସବୁ ବାଜାଜର ପ୍ଲାନିଂ କରି ଫସିଛନ୍ତି? ମୋର କୋଉଠି ଆସିବ ବାଜାଜର ଯୋଉ କଣ ଆପଣ କିଛି ଇଲେକ୍ଟ୍ରୋନିକ ଜିନିଷ ସବୁ କିଣିଥିଲେ, ତ କେବେ ଆପଣ ସେଇମାନେ ଫାଇନାନ୍ସ କରନ୍ତି, ସେଇମାନେ ହିଁ ବିକନ୍ତି। କୌଣସି ଜିନିଷ ମୁଁ ନେଇକି ଯାଇନି କି କୌଣସି ଜିନିଷ ବି ମୋର ଟିଭି କିଛି ନାହିଁ। ଆପଣ ଲୋନ୍ କରି ଘର କରିଛି, ଘର କରିଛି କଣ ଲୋନ୍ କରି ଘର କରିଛି ପୁରା, ମୋର ଷ୍ଟେଟ୍ ବ୍ୟାଙ୍କରେ ଅଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନେଇଥିଲି, ଚୋରି କରି କଣ ଘର କରିଦେଲି ନା? କଣ ନିଜ ନାଁରେ ଏତେ ଆଧାର କାର୍ଡ କେମିତି ପ୍ଲାନିଂ କରୁଛନ୍ତି? ଲୋନ୍ କେମିତି କଣ ଲୋକ ନଗଲେ ଲୋନ୍ ହେଇଯିବ? ଗୋଟେ ସେ ବାଜାଜ ପିଲା ଲୋକ ନ ନେଇକି ଲୋନ୍ ହେଇପାରିବନି ହେଲା କେମିତି? ସେ ବାଜାଜ ପିଲାମାନେ କରନ୍ତି, ମୁଁ କେହି କରିବି ଷଡ଼ଯନ୍ତ୍ର କରି ବାହାର କରିଦେଇଛନ୍ତି।